କବିତାର ଶୀର୍ଷକ ମୋ ସାଇକେଲ। ନୂଆଣିଆ ପୁରୁଣା ଚାଳିଆ ଘରେ ବାର୍ଦ୍ଧକ୍ୟର ଯନ୍ତ୍ରଣାରେ ଅର୍ଦ୍ଧନଗ୍ନ ଅବସ୍ଥାରେ ନିସ୍ତେଜ ମୋ ସାଇକେଲ। ନୂଆଣିଆ ପୁରୁଣା ଚାଳିଆ ଘରେ ବାର୍ଦ୍ଧକ୍ୟର ଯନ୍ତ୍ରଣାରେ ଅର୍ଦ୍ଧନଗ୍ନ ଅବସ୍ଥାରେ ନିସ୍ତେଜ ମୋ ସାଇକେଲ। ଯଦିବା ହୁଅନ୍ତା ସମ୍ଭବ ବାର୍ଦ୍ଧକ୍ୟର ଭତ୍ତାଟେ କରନ୍ତି ମୋ ସାଇକେଲ ପାଇଁ ଆମ ଗାଁ ସରପଞ୍ଚଙ୍କୁ କହି। ପୁଣି ଥରେ ନିଜକୁ ଝାଡ଼ିଝୁଡ଼ି ଦେଇ ଉଠନ୍ତା କି ମୋ ସାଇକେଲ, ପୁଣି ଥରେ ନିଜକୁ ଝାଡ଼ିଝୁଡ଼ି ଦେଇ ଉଠନ୍ତା କି ମୋ ସାଇକେଲ, ଆଉ କୁହନ୍ତା ଚାଲ ଆମେ ବୁଲିଯିବା ଦୂରଗାଁ ପାହାଡ଼ର ଦେଶେ। କେତେ ଯେ ସଂଘର୍ଷ ଘାତ ପ୍ରତିଘାତ ସହିଛି ମୋ ପାଇଁ, କେତେ ଯେ ସଂଘର୍ଷ ଘାତ ପ୍ରତିଘାତ ସହିଛି ମୋ ପାଇଁ, ହେଲେ ଦିନେ ତ ବିରୋଧ କରେନି ମୋତେ। ତେବେ ଇଏ କ'ଣ ତାର ବଡ଼ପଣ ନା ମୋର ନିଷ୍ଠୁରତା? କବାଡ଼ିବାଲାର ଶବ୍ଦ ଯେ ଭାସି ଆସେ ଗାଁ ମୁଣ୍ଡ ମଶାଣି ଛକରୁ, କୋହ କୋହ କାନ୍ଦି ଉଠେ ସାଇକେଲ ମୋର, ଆଉ କୁହେ ଦିଅନା ପର କରି ମୋତେ, ମୋ ପରା ତୁମ ଅତିହ ପଣର।